ନିଜେ ହେଉଛି ଦେଖୁଥିବେ, ସରକାର ଆମର କହିଥିଲେ 50,000 ଦେବେ ବୋଲି। ସୁଭଦ୍ରା ଯୋଜନା 50,000 ଦେବେ ବୋଲି ହେଉଛି କହିଥିଲେ। ତାକୁ ପବ୍ଲିକ କରିଦେଲେ ହେଉଛି 10,000। ଦୁଇଟା କିସ୍ତିରେ କହିଥିଲେ 50,000, ତାକୁ କରିଦେଲେ 10,000। ୟାକୁ ନେଇକି ପବ୍ଲିକ ଗୋଦି ମିଡ଼ିଆ ବାଲା, ଆପଣମାନେ ଦେଖୁଛନ୍ତି, କିଛି ସେ କହୁଛନ୍ତି? କିଛି କହିବାର ନାହିଁ। ଏବେ ଖାଲି କହୁଥିବେ ଗୋଦି ମିଡ଼ିଆ ବାଲା, କହୁଥିବେ କେମିତି ଆପ୍ଲାଏ କରିବେ, କେଉଁମାନଙ୍କୁ ମିଳିବ, କାହାକୁ କାହାକୁ ମିଳିବ, ଏଇଗୁଡ଼ା ଖାଲି କହୁଥିବେ। ଅଙ୍ଗନବାଡ଼ି କର୍ମୀକି ମିଳିବ ନା ମିଳିବନି, 1500 ଟଙ୍କା ମହିଳା ଯେଉଁ ପାଉଛେ ତାକୁ ମିଳିବ ନା ମିଳିବନି, ଖାଲି ଏଇଗୁଡ଼ା ପଲିସି ଗୋଦି ମିଡ଼ିଆ ବାଲା ଖାଲି ହେଉଛି କହୁଥିବେ। ଆପଣମାନେ ଏଇ ଯେଉଁ 50,000 ଟଙ୍କା, 10,000 ଟଙ୍କା ଯେଉଁ ହେଇଗଲା ଦୁଇଟା କିସ୍ତି, ୟାକୁ ପଲିସି ଗୋଦି ମିଡ଼ିଆ ବାଲା କହିବାର ନାହିଁ। ସରକାରଙ୍କ ପଲିସି ବିରୋଧ କରିବାର ନାହିଁ, କାହିଁକିନା ସେ କ୍ଷମତା ତାଙ୍କର ନାହିଁ। କାହିଁକିନା ସେ କ୍ଷମତା ଯଦି ସେ କରିବେ, ତାଙ୍କ ଚାକିରିଟି ଯିବ। ନ୍ୟୁଜ୍ ଚ୍ୟାନେଲଟା ପଲିସି ତାଙ୍କର ନାହିଁ। ଅର୍ଗସ୍ ଟିଭି, ଓ ଟିଭି ଚ୍ୟାନେଲ ଆପଣମାନେ ବୋଲି ଦେଖିଥିବେ, କେମିତି ଖୋଲି ହେଉଛି ଇଏ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ଖାଲି ଏଇଗୁରା। ୟାକୁ ପବ୍ଲିକ ନେଇକି ବିରୋଧୀ ଦଳ ଫୁଲ୍ ଦମରେ ଅଛି, ବିରୋଧ କରିବାରେ ଲାଗିଛନ୍ତି। ଆପଣମାନେ ଦେଖୁଛନ୍ତି, ବିରୋଧୀ ବିପକ୍ଷ ଦଳ ସିଏ ପୁରା ଷ୍ଟ୍ରଙ୍ଗ ହେବାରେ ଲାଗିଛି। ନବୀନ ପଟ୍ଟନାୟକ ସିଏ ଦଳ ପବ୍ଲିକ ଷ୍ଟ୍ରଙ୍ଗ ପୁରା ହେଉଛି କରିବାରେ ଲାଗିଛନ୍ତି। ସିଏ ପବ୍ଲିକ ବୋଧେ ଗାଦି ବୋଧେ ଛଡ଼େଇ ନେଇଯିବେ, ଯାହା ହେଲା ଜଣା ପଡ଼ୁନି। ଆପଣମାନେ ଦେଖୁଛନ୍ତି, ୟାକୁ ନେଇ ଫୁଲ୍ ଦମରେ ହେଉଛି ସରକାର ପୁରା ହେଉଛି ବିରୋଧ କରୁଛନ୍ତି। ଭତ୍ତାକୁ ନେଇକି ତାକୁ ପୋଲିସ ନବୀନ ପଟ୍ଟନାୟକ ଫୁଲ୍ ଦମରେ ପୁରା ହେଉଛି ବିରୋଧ କରୁଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରଥମରୁ ଗୋଟେ ହେଉଛି ରାଜ୍ୟପାଳ ପୁଅକୁ ନ୍ୟାୟ, ଯେଉଁ ରାଜ୍ୟପାଳ ପୁଅ ମାଇଲେ, ହତ୍ୟା କଲେ, ଗୋଟେ ସରକାରୀ କର୍ମଚାରୀକି ମାନେ ଇଏ କଲେ, ମାରଣାତ୍ମକ କଲେ, କିନ୍ତୁ ତାକୁ ନ୍ୟାୟ ମିଳିପାଇଲା ନାହିଁ। ନବୀନ ପଟ୍ଟନାୟକ ଫୁଲ୍ ଦମରେ ପବ୍ଲିକ ଆକୁ ନେଇ ପୁରା ବିରୋଧ କରୁଛନ୍ତି। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଫୁଲ୍ ଦମରେ ପୁରା ହେଉଛି ବିରୋଧ କରୁଛନ୍ତି, ମାନେ ଛାଡ଼ିବାର ନାହିଁ। ବିରୋଧୀ ପୁରା ଷ୍ଟ୍ରଙ୍ଗ ହେବାରେ ଲାଗିଛି। ସବୁଥିରେ ସରକାର ଠକିବାରେ ଲାଗିଛନ୍ତି, କିନ୍ତୁ ବିରୋଧୀ ବିପକ୍ଷ ବିରୋଧୀ ଦଳ ଫୁଲ୍ ଦମରେ ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଗାଦି ପୋଲିସ ଫୁଲ୍ ଛଡ଼େଇ ନେବାର ପୁରା ପାୱାର କ୍ଷମତାରେ ଅଛି। ମାନେ ରାଜନୀତି ଦଳ ଆମର ଯେଉଁ ଅଛି, ବିଜେଡି ଦଳ ପୁରା ଷ୍ଟ୍ରଙ୍ଗ ହେବାରେ ଲାଗିଛି। ବିଜେପି ଦଳ ପୁରା ସିଏ ବି ପୁରା ଯାହା କଥା ଦେଉଛି, କାହା କଥା କରୁନି, ଲୋକ ହେଉଛି ରାଗିଗଲେଣି ବୋଧେ। ବିଧାନସଭାରେ ଦେଖୁଛନ୍ତି କେମିତି ବିଧାନସଭା କେମିତି ଚାଲିଛି। ଆଗରୁ କେମିତି ଚାଲିଥିଲା, ଏବେ ହେଉଛି କେମିତି ଚାଲିଛି। ପୁରା ଚଢ଼ା ଉତାରା ଭଳିଆ ହେଉଛି ଚାଲିଛି। ଫୁଲ୍ ଦମରେ ବିପକ୍ଷ ନେତାମାନେ ପୁରା ବିରୋଧ ହେଉଛି କରୁଛନ୍ତି। ମଦ କହିଥିଲେ ବନ୍ଦ କରିବେ ବୋଲି, ମଦଟାକୁ ପବ୍ଲିକ ହେଉଛି ବନ୍ଦ କଲେଣି। ବିରୋଧୀ ନେତା ସିଏ ପବ୍ଲିକ ହେଉଛି ବିରୋଧ କରୁଛନ୍ତି ବିଧାନସଭା। ମଦ ତାହେଲେ ଯଦି ବନ୍ଦ କରିନା, ମଦଟା ପୋଲିସ କିନା ସି ବିଚ୍ ପିଚ୍ ଚାରିଆଡ଼େ ହେଉଛି ବିକ୍ରି ହବ ବେଳାଭୂମିରେ। ୟାକୁ ନେଇ ଦଳ ପବ୍ଲିଶ ବିରୋଧୀ ଦଳ ଫୁଲ୍ ଦମର ପବ୍ଲିଶ ବିଜେପିକି ପୁରା ଘେରିଛନ୍ତି। ନବୀନ ପଟ୍ଟନାୟକ ଏବେ ପୋଲିସ ହେଉଛି ବିରୋଧ କରିଛନ୍ତି। ଆପଣମାନେ ଦେଖିଥିବେ, ଯେଉଁ ରାଜ୍ୟପାଳଙ୍କ ପୁଅ ଯେଉଁ ମାରଣାତ୍ମକ କରିଥିଲେ ସରକାରୀ କର୍ମଚାରୀ, ତାକୁ ନ୍ୟାୟ ହେଉଛି ଦିଆଯାଇ ପାରିଲାନି। ନବୀନ ପଟ୍ଟନାୟକ ପୋଲିସ ବିରୋଧ କରିଛନ୍ତି। ଆପଣମାନେ ପୋଲିସ ଦେଖୁଛନ୍ତି, ତାଙ୍କ ଅମଳରେ ପୋଲିସ ଏଭଳିଆ ହେଉଛି କାଣ୍ଡ ହୋଇନି, କିନ୍ତୁ ମୃତ୍ୟୁ ହେଇଛି, ମହିଳାକୁ ମୃତ୍ୟୁବରଣ ହେଇଛି, ଏ ଯାଇ ପୋଲିସ ନ୍ୟାୟ ମିଳିପାରିଲା ନାହିଁ। ତାଙ୍କ ଅମଳରେ ହେଇଛି, ଆଙ୍କ ଅମଳରେ ବି ହେଉଛି। କେବେ ପୋଲିସ ଗୋଟେ ହେଉଛି ମହିଳାକୁ ନ୍ୟାୟ ମିଳିବ? ରେପ୍ ହେଲେ, ମର୍ଡର ହେଲେ, ଆପଣମାନେ ଦେଖୁଛନ୍ତି କଲିକତାରେ କେଉଁ ଭଳିଆ ଚାଲିଛି। କେବେ ଜଣଙ୍କୁ ପୋଲିସ ଗୋଟେ ନ୍ୟାୟ ମିଳିବ? ସାଧାରଣ କର୍ମୀକି ଯଦି ମାନେ ତାକୁ ମର୍ଡର ହେଲା, ଯାହା ହେଲା, ନ୍ୟାୟ ପୋଲିସ ଏଠି ମିଳିପାରିବ? ପଲିଟିକ୍ସ ଏଠି ବାରମ୍ବାର ହବାରେ ଲାଗିଛି। ଏ ତ ପାର୍ଟି, ଆପଣମାନେ ଯଦି ଆପଣଙ୍କ ପାର୍ଟି ଯଦି ଅଛି, ପାୱାର ଅଛି, ଆପଣଙ୍କ ପାର୍ଟିରେ ଯଦି କେଉଁ ଲୋକ ଯଦି କାହାକୁ ଯଦି ମାଇଲା, ସେ ପୁରା ଦବେଇ ଦେବେ କେସ୍ଟାକୁ। ଯଦି ସେ ପାର୍ଟି ବିରୋଧୀ ନେତା ରାଉ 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 ହେଇ ରହି ହେଲାଣି। ରାଜ୍ୟପାଳ ପୁଅ ଯେଉଁ ହତ ଯେଉଁ ମାରଣାତ୍ମକ କରିଥିଲେ, ତାକୁ ଅଛି ନ୍ୟାୟ ମିଳିପାରିଲାନି। ସେ କର୍ମ ସରକାରୀ କର୍ମଚାରୀ, ନ୍ୟାୟ ମିଳିପାରିଲା? ବିରୋଧୀ ଦଳ ମାନେ ଭୁକି ଭୁକି ରହିଲେ, ସିଏ ଶୁଣିବାର ନାହିଁ। ଇଏ ବି ସେମିତି, ସେମାନେ ଭୁକି ଭୁକି ରହୁଥିଲେ, ଏମାନେ ବି ଶୁଣୁନଥିଲେ। ହଉ ଦିଅ, ଛାଡ଼, ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।